ଦେଖନ୍ତୁ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ହେଇଛି ସେଇଟା ଭୁବନେଶ୍ୱର ପାଇଁକା 5:05 ଆରମ୍ଭ ହୋଇ 5:11 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାବରେ ଦେଖାଯିବ ଏବଂ 5:11 6:29 ପର୍ଯ୍ୟନ୍ତ ସେଇଟା ଆଂଶିକ ଚନ୍ଦ୍ରଗ୍ରହଣ ବୋଲି ଦେଖାଯିବ। ତାହା ଦେଖିବା ପାଇଁକା ଆମର ବ୍ୟବସ୍ଥା ପ୍ଲାନେଟମ୍ ତରଫରୁ କରାଯାଇଛି। ଆମେ 3ଟି ଦୂରବୀକ୍ଷଣ ଯନ୍ତ୍ର ବାଇନାକୁଲର ଲଗାଇଛୁ ଏବଂ ଯେଉଁ ଲୋକମାନେ ଆସିଛନ୍ତି ସେମାନେ ଯେପରି ସୁରୁଖୁରୁରେ ଦେଖିପାରିବେ ସେଥିପାଇଁ ଆମେ ଟୋକନ ବ୍ୟବସ୍ଥା କରିଛୁ। ଆମେ ଲୋକମାନଙ୍କୁ ଟୋକନ ଇସ୍ୟୁ କରିଦେଇଛୁ। ଲୋକମାନେ ବହୁତ ପୂର୍ବରୁ ମାନେ 4:00 ମଧ୍ୟ ଆସି ଟୋକନ ନେଇକରି ଅପେକ୍ଷା କରୁଛନ୍ତି। 5:05 ହେଲେ ଯେତେବେଳେ ଚନ୍ଦ୍ର ଉଦୟ ହେବ ତାପରେ ଆମେ ରେଡ଼ି ହେଇକି ରହିଛୁ, ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେହେତୁ ମାତ୍ର 6 ପାଇଁକା ଦେଖାଯିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି, ସେଥିପାଇଁକା ଆମେ ତାପରେ ମଧ୍ୟ ଲୋକଙ୍କୁ ଆଂଶିକ ଚନ୍ଦ୍ରଗ୍ରହଣ 6:29 ପର୍ଯ୍ୟନ୍ତ ଦେଖିବାର ବ୍ୟବସ୍ଥା କରିଛୁ। ଯେ ଏଇଟା କାହିଁକି ଲୋହିତ ଦେଖାଯିବ, ପୁଣି କେବେ ଦେଖାଯିବ? ଦେଖନ୍ତୁ ଚନ୍ଦ୍ରଗ୍ରହଣ ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟିଥାଏ ସେତେବେଳେ ଚନ୍ଦ୍ରଟି ଲାଲ ବର୍ଣ୍ଣ ଧାରଣ କରିଥାଏ। ଆଉ ସେତେବେଳେ ଲାଲ ବର୍ଣ୍ଣ ଧାରଣ କରେ ତାର କାରଣ ହେଲା, ଆମେ ଜାଣିଛେ ପୃଥିବୀ ଗୋଟେ ଅସ୍ୱଚ୍ଛ ବସ୍ତୁ। ଆଲୋକ ଯେତେବେଳେ ପୃଥିବୀ ଉପରେ ପଡ଼ିଥାଏ ସୂର୍ଯ୍ୟର, ସିଏ ଗୋଟେ ଛାଇ ସୃଷ୍ଟି କରିଥାଏ। ଆଉ ସେଇ ପୃଥିବୀ ଚାରିପଟେ ରହିଥିବା ବାୟୁମଣ୍ଡଳ ମଧ୍ୟ ଦେଇ ଆଲୋକ ଗତି କରିଥାଏ। ଯେତେବେଳେ ଆଲୋକଟି ଯାଏ ବାୟୁମଣ୍ଡଳରେ ସେଇଟା ପ୍ରିଜିମ୍ ଭଳିଆ କାମ କରିଥାଏ ବାୟୁମଣ୍ଡଳରେ, ଯାହାଫଳରେ କି ଲାଲ ଆଲୋକ ଛଡ଼ା ବାକି ପ୍ରତ୍ୟେକ ସବୁ ଆଲୋକ ବିଚ୍ଛୁରିତ ହୋଇଯାଇଥାଏ ବା ଖେଳେଇ ହୋଇଯାଇଥାଏ। ତେଣୁ କେବଳ ଲାଲ ରଙ୍ଗର ଆଲୋକ ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ, ସେଥିପାଇଁକା ଚନ୍ଦ୍ରଟା ଆମକୁ ଲାଲ ବର୍ଣ୍ଣର ଦେଖାଯାଇଥାଏ। ଆମର 5:05 ଆରମ୍ଭ ହେବ, ଆମେ ଏବେ ଚେଷ୍ଟା କରୁଛୁ ଯେତେ ଆମକୁ ଦେଖାଯିବା ମାତ୍ରେ ଆମେ ଲୋକମାନଙ୍କୁ ଦେଖାଇବାର ବ୍ୟବସ୍ଥା କରିବୁ। ଆମେ 3ଟି ଦୂରବୀକ୍ଷଣ ଯନ୍ତ୍ର ରଖିଛୁ, 2ଟି ବାଇନୋକୁଲର ରଖିଛୁ। ଆମେ ଯଦି ଦରକାର ପଡ଼ିବ ଆମେ ଅଧିକାର ରଖିଛୁ ଷ୍ଟାଣ୍ଡ ବାଇରେ, କିନ୍ତୁ ଲୋକ ଅତ୍ୟଧିକ ନାହାନ୍ତି, 300-400 ଭିତରେ ଏବେ ଅଛନ୍ତି। ଅଧିକା ଦରକାର ପଡ଼ିଲେ ଆମେ ଅଧିକା ଦେଖିବା ପାଇଁ ବ୍ୟବସ୍ଥା କରିବୁ। ଆମର ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟାକି ଭୁବନେଶ୍ୱରକୁ ଦେଖାଯିବ ସେଇଟା ଆସନ୍ତା 2025 ସେପ୍ଟେମ୍ବର 7 ଦେଖାଯିବ। ସୂର୍ଯ୍ୟ ପରାଗ ହେଉଛି ଓଡ଼ିଶାବାସୀଙ୍କ ପାଇଁକା 2027 ଅକ୍ଟୋବର 2 ପଡ଼ିବ। ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବାର କୌଣସି ବାଧକ ନାହିଁ। ଚନ୍ଦ୍ରଗ୍ରହଣ ଆପଣ ଯେଉଁଠି ଅଛନ୍ତି, ଯଦି ପୂର୍ବ ଦିଗ୍ବଳ ଆପଣଙ୍କର ଖାଲି ଅଛି, ମେଘମୁକ୍ତ ରହିଛି, ଆପଣ ପୂର୍ବ ଦିଗ୍ବଳକୁ ବର୍ତ୍ତମାନ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଚନ୍ଦ୍ରକୁ ଦେଖିପାରିବେ, ଗୋଟେ ଲାଲ ରଙ୍ଗର ଚନ୍ଦ୍ର। ତାପରେ କିଛି 5-7 ପରେ ଧୀରେ ଧୀରେ ତା ଉପରେ ଗୋଟେ କଳା ଛାଇଟା ଅପସରି ଯିବାକୁ ଲାଗିବ, ଆଉ ପ୍ରାୟ 6:29 ବେଳକୁ ତା ଛାଇଟି ସମ୍ପୂର୍ଣ୍ଣ ରୂପେ ଅପସରି ଯିବ। ଆମର ପୂର୍ବ ଭାଗ ଯେଉଁଟା ଓଡ଼ିଶାରେ ରହିଛି ରାଜ୍ୟର, ଯେତେ ପୂର୍ବକୁ ଆମେ ଯିବା ସେତେ ଚଞ୍ଚଳ ଦେଖିବା। ଭୁବନେଶ୍ୱରରେ 5:05 ଅଛି, ପୁରୀରେ 5:04 ସେଭଳିଆ ରହିଛି। ଯେତେ ପଶ୍ଚିମକୁ ଯିବା ସେତେ ଡେରି ହେବ, ଏବଂ ପଶ୍ଚିମ ଅଞ୍ଚଳରେ ଆମେ ବେଶୀ ସମୟ ପାଇଁ ଦେଖିପାରିବା ନାହିଁ। ଏପରିକି କିଛି ଅଞ୍ଚଳରେ ଯେଉଁଟା ଏକଦମ ପଶ୍ଚିମ ଅଞ୍ଚଳରେ ସମ୍ବଲପୁର ଓ କୋରାପୁଟ, ସେଠି ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଲୋକମାନେ ଦେଖିପାରିବେନି, ସେମାନେ କେବଳ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବେ। ସୁଧେନ୍ଦୁ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସୁଥିଲା। ପଠାଣୀ ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଆଉ କିଛି ସମୟ ଭିତରେ ଦୃଶ୍ୟମାନ ହେବ ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଅଞ୍ଚଳରେ ଅଧିକ ସମୟ ଧରି ଦୃଶ୍ୟମାନ ହେବାର ଯଥେଷ୍ଟ ଗୋଟିଏ ସମ୍ଭାବନା ରହିଛି। ମୟୂରଭଞ୍ଜରେ 4:68 ମଧ୍ୟ ଦୃଶ୍ୟମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସର୍ବାଧିକ 12 ପାଇଁ ଦେଖାଯିବ। ଭଦ୍ରକରେ 5:01 ଚନ୍ଦ୍ର ଉଦୟ ହେବ, 10 ପାଇଁ ଦେଖାଯିବ। ବାଲେଶ୍ୱରରେ 5:01 ଚନ୍ଦ୍ର ଉଦୟ, 10 ପାଇଁ ଦେଖାଯିବ। ଯାଜପୁରରେ 5:02 ଚନ୍ଦ୍ର ଉଦୟ, 9 ପାଇଁ ଦେଖାଯିବ। ଦର୍ଶକ ବନ୍ଧୁ, ଏହାରି ଭିତରେ ଚିତ୍ର ଆସୁଛି ଜାପାନରୁ। ଆପଣ ଦେଖୁଥିବେ ଚନ୍ଦ୍ରର ଦୃଶ୍ୟ ଆକାଶରେ, ମହାଜାଗତିକ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। ଏବଂ ବଡ଼ କଥା ଆସୁଛି ଯେ ଭାରତରେ ମଧ୍ୟ ଇଏ ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ରହିଛି। ଏବଂ ଭାରତରେ ମଧ୍ୟ ଦୃଶ୍ୟମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭାରତରେ ଇଟାନଗର, ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରରେ ଦେଖିବା ପାଇଁ ମିଳିଥିଲା ଯେଉଁ ଖବର ମଧ୍ୟ ପୂର୍ବରୁ ଆସୁଥିଲା। ଇଏ ଜାପାନରେ ଆପଣ ଦେଖୁଛନ୍ତି ସୂର୍ଯ୍ୟର ଆକାରରେ କେମିତି ଗୋଟିଏ ବଡ଼ ପରିବର୍ତ୍ତନ ହୋଇଛି, ଏବଂ ଇଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଦୃଶ୍ୟ ଆସୁଛି ଜାପାନରୁ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରହିଛି। ଯେ ମହାଜାଗତିକ ଦୃଶ୍ୟ, ଛାଇ ଆଲୁଅର ଖେଳ ଯେଉଁ କଥା କୁହାଯାଉଛି, ତେଣୁ ଏହାରି ଭିତରେ ବିଜ୍ଞାନ ଶାସ୍ତ୍ର ଗୋଟିଏ କଥା କହୁଛି, ଜ୍ୟୋତିଷ ଶାସ୍ତ୍ର ଗୋଟିଏ କଥା କହୁଛି, ଅନ୍ୟପଟେ ବିଶ୍ୱାସ ଅନ୍ଧବିଶ୍ୱାସର କଥା ମଧ୍ୟ ସାମ୍ନାକୁ ଆସୁଛି।
यार भितर आम सहित किसी समय भितर अतिथि सामिल हे आम प्रतिनिधि सामिल हे पूरा चंद्रग्रहण प्रक्रिया आपण सामना रखापी चाहिए ओडिशार क्यों क्यों जगार केते मिनिट धरी दृश्यमान हो चंद्रग्रहण को नहीं जो अनेक कथा वस्तु सामना को आसुची कौन करवा दरकार कौन नक दरकार चंद्रग्रहण प्रभाव कौन रोच नीतिकांति गोटे व्यापक परिवर्तन होती गोटे पटे हेतुवादी सामना को आसुचार जिते पाक निषेधर कथा कहुची हांडी छाड़ कथा कहुची सेत विश्वास कथा जहाँ दिन तमाम चर्चा करा दर्शक बंधु कहीं लगे ग्रहण धर्मीय मत कौन कहूँ राहु केतु ग्रास कर लगी था ग्रहण समुद्र मंथन में बाहरी अमृत देवता अमृत सेवन कर लुचिकी राहु केतु करते अमृत पान और वैज्ञानिक मत कौच ग्रहण पराग महाकाशर गोटे दुर्लभ घटना सूर्य चंद्र मध्य पृथ्वी परिक्रमा करें चंद्र उपर पूर्ण आंशिक ग्रहण लगता पृथ्वी सूर्य मध्य चंद्र आसवा द्वारा सूर्य ग्रहण पूर्ण आंशिक एवं गोलाकार सूर्य ग्रहण होता है पृथ्वी चंद्र सूर्य मध्य आसिले होता है एक चंद्र ग्रहण पूर्ण चंद्र ग्रहण समय सूर्य पृथ्वी और चंद्र गोटे सरल रेखार था दर्शक बंधु ये गोटे दृश्य आपण परवर्ती पर्यायर आहरी अनेक दृश्य आपण को आई चाहिए गोटे पूर्ण चंद्र ग्रहण प्रक्रिया आउ जापान ने यह देखापी मिली जापान ने यह दृश्यमान गोलाकार रही गोटे बड़ आकृतिर गोटे पर देखापी मिली अंपटे कहा खाली आखिरे देखापी विज्ञान मना करी दूरबीक्षण जंत्र देखापी कहु वैज्ञानिक कारण अनेक कथा कहु।